ସକାଳୁ ସକାଳୁ ଗାଧୋଇ ପଡ଼ି ବାହାରି ପଡ଼ିଥିଲି କାମକୁ। କାମ ବହୁତ ଦିନ ହେଲାଣି ମୋର ବନ୍ଦ ହେଇଗଲାଣି। ବଡ଼ ମେଡ଼ିକାଲରେ କାମ କରୁଛି, L&T କମ୍ପାନୀ। ଯେଉଁ ଗୋଟେ ବଡ଼ ମେଡ଼ିକାଲ ଅବିକା ନୂଆ ବନାଉନି ସେଇ କମ୍ପାନୀରେ ମୁଁ କାମ କରୁଛି। କିନ୍ତୁ ବହୁତ ଦିନ ଛୁଟି ହେଲାଣି, କିନ୍ତୁ ଆଜି ସକାଳୁ ଗାଧୋଇ ପାଧେଇ ଯାଉଛି। କିନ୍ତୁ ସକାଳୁ କିଛି ବି ଖାଇନି, ଜୋର ଭୋକ ଲାଗୁଛି। କିନ୍ତୁ ହାଫ୍ ଛୁଟିରେ ଭୋକ ଲାଗୁଥିଲା। ହାଫ୍ ଛୁଟିରେ ମୋତେ ଜୋର ଭୋକ ଲାଗୁଥିଲା କାହିଁକି ନା ମୁଁ ସକାଳୁ କିଛି ଖାଇକି ଆସିନଥିଲି। ଆଉ ଆଜି ଆଣିଥିଲି ପଖାଳ ଭାତ ସହିତ ବନ୍ଧାକୋବି ଭଜା ଆଉ କଞ୍ଚା ଲଙ୍କା ନାଲିଆ। ଯିଏ ଖାଇଛି କଞ୍ଚା ଲଙ୍କା ନାଲିଆ ତା ଖୋଲି ଦେଇଛି ସେ କାଛିଆ, ଖୋଲି ଦେଇଛି ପକା ତାର କାଛିଆ। ଆଉ ମୁଁ ଖାଇସାରିଲା ପରେ ପରେ ଆଉ ଜଣେ ମୋର ସାନ ଭାଇଟି ଆସି ଖାଇଲା। ଇଏ ହେଉଛି ମୋର ଗୋଟେ ଆମ ଟିମ୍ର ଆମ ଭାଇ ଗୋଟେ ଇଏ, ଆଉ ମୋ ସାନ ଭାଇ ଭଳିଆ ଗୋଟେ ହେବ। ଇଏ ବି ଖାଇବା ନେଇକି ଆସିଛି। ମୁଁ ତ ଖାଇକି ରେଷ୍ଟ କଲିଣି। ଇଏ ଅବିକା ଆସିଲେ, ଆଙ୍କର କଂକ୍ରିଟ୍ ଟାଇମ୍ ଚାଲିଥିଲା ତ। ଆଜି ଭାଇ କ'ଣ ଆଣିଛନ୍ତି ଖାଇବା ଟିକେ ପଚାରିବା। ଭାଇ କ'ଣ ଆଣିଛ? ଆଳୁ, ବିଲାତି, ବାଇଗଣ, ଚକୁଡ଼ା ଝୋଳ ହେଇଯାଇଛି। ଦେଖ, ଆଳୁ ବାଇଗଣ ତରକାରୀ ହେଇଛି ଆଉ ପଖାଳ ଭାତ ଘୋ ଗା ପୁରା। ମୁଁ ବି ତ ସେଇଆ ଖାଇନି କହୁଛି, ସରି। ମୁଁ ସେଇଆକୁ ଖାଇକିନା ଏଇନା ଏଇଠି ଗଢ଼ୁଛି। ସେମାନେ ଅବିକା ଏଇପଟେ ସବୁ ଆସିନା ମୋ ଭାଇଟା ଏଇଠି ଖାଉଛି ଅବିକା ଆମ ଟିମ୍ର। ଆଉ କ'ଣ କରିବା, ଗରିବ ଲୋକ ଆମେ। ଆଉ ଜୟ ଶ୍ରୀରାମ।